ଚାଷ ଉଜୁଡ଼ି ଗଲେ ଆମେ ଆଜ୍ଞା କ'ଣ କରିବୁ? ସୁସାଇଡ଼ କରିବାକୁ ବାଧ୍ୟ ହେବୁ। ଚାଷ ଜମିରେ ଚରିଗଲେ ଚକଡ଼ା ପୋକ, ଯେତେ ଔଷଧ ସିଞ୍ଚିଲେ ବି କାମ ଦେଉନି। ଚକଡ଼ା ଚଡ଼କ ପରେ ଚିନ୍ତାରେ ଚାଷୀ, କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟାର ଧମକ। ଚାଷୀଙ୍କୁ ଚକଡ଼ା ଚିନ୍ତା, ଧାନ ଖାଇ ନଷ୍ଟ କରିସାରିଲେଣି ଚକଡ଼ା ପୋକ, ପାଣିରେ ପଡ଼ିଲା ଭଲ ଅମଳ ଆଶା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର। ଚଳିତ ବର୍ଷ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ଯୋଗୁଁ ଧାନ ଭଲ ହୋଇଥିଲା। ଭଲ ଅମଳ ଆଶାରେ ଧାର କରଜ କରି କ୍ଷେତରେ ଉନ୍ନତମାନର ଔଷଧ ସିଞ୍ଚନ କରିଥିଲେ ଚାଷୀ। ହେଲେ ଏବେ ଚିନ୍ତା ବଢ଼ାଇ ଦେଇଛି ଚକଡ଼ା ପୋକ। କିଛିଦିନ ହେବ ଅଜଣା ପୋକ ଆସି ଧାନ ଗଛ ମୂଳରେ ଲାଗିଛନ୍ତି, ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ଲାଲ ହୋଇ ଗଛ ସବୁ ପୋଡ଼ି ଯାଉଛି। ଏହାକୁ ଚକଡ଼ା ପୋକ ବୋଲି ଅନୁମାନ କରୁଛନ୍ତି ଚାଷୀମାନେ। ଏକର ଏକର ଚାଷ ଜମି ନଷ୍ଟ ହେବାକୁ ବସିଲାଣି, କାମ ଦେଉନି କୃଷି ବିଭାଗର ପରାମର୍ଶ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଚେତାବନୀ, କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା କରିବୁ। ସାତ ଏକର ଜାଗା ଆଜ୍ଞା ଚକଡ଼ା ରୋଗ ଲାଗିଛି, ବାରମ୍ବାର ଦୁଇ ଚାରିଥର ଔଷଧ ପ୍ରୟୋଗ କଲାପରେ ବି ଚକଡ଼ା ରୋଗକୁ ଆମେ ଦମନ କରିପାରୁନୁ। ଏଭଳିଆ ରୋଗ ଆମେ କେବେ ବି ଦେଖିନଥିଲୁ। ଏ ଚକଡ଼ା ରୋଗ ଆମ ଧାନକୁ ପୁରା ନଷ୍ଟ କରିସାରିଲାଣି। ଚାଷ ଉଜୁଡ଼ି ଗଲେ ଆମେ ଆଜ୍ଞା କ'ଣ କରିବୁ? ସୁସାଇଡ଼ କରିବାକୁ ବାଧ୍ୟ ହେବୁ। କୃଷି ଅଧିକାରୀ ସାଙ୍ଗରେ ଯେତେ ଆଲୋଚନା କଲେ ମଧ୍ୟ ସେ କହୁଛନ୍ତି ଯେ ଏହା ପାଇଁ କିଛି ଔଷଧ ନାହିଁ, ତେଣୁ ବିକଳ୍ପ ଚିନ୍ତା କରନ୍ତୁ। ବିକଳ୍ପ ଚିନ୍ତା ଭିତରେ ଲୋକାଲ ହିସାବରେ ଆମେ ଯାହା ବ୍ୟବସ୍ଥା କରୁଛୁ, ବ୍ୟବସ୍ଥା କଲେ ମଧ୍ୟ ଔଷଧ ପକାଇଲେ ମଧ୍ୟ ପୋକ ଯାଉନାହାନ୍ତି କି ସେ ରୋଗ ଛାଡ଼ୁନାହିଁ। ଯେତେବେଳେ ଆମେ ଔଷଧ ସିଞ୍ଚନ କରିବା, ସବୁବେଳେ କ୍ଷେତର ଚାରିପଟରୁ ଆଗ ସିଞ୍ଚନ କରି ଭିତରକୁ ଆମେ ସିଞ୍ଚନ କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଉଛୁ, ଏବଂ ଚାଷୀମାନେ ଏଥିପ୍ରତି ସଜାଗ ରହିଲେ ନିଶ୍ଚିତ ଭାବେ ଆମେ ଏ ପୋକଟାକୁ କଣ୍ଟ୍ରୋଲକୁ ଆଣିପାରିବା। ଜୟପୁରରେ ଅମଳ ସମୟରେ ଚକଡ଼ା ଚିନ୍ତା, ସାରା ରାଜ୍ୟରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 55% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଖାସ କରି କୋରାପୁଟ ଜିଲ୍ଲାର ବୋରିଗୁମା ଅଞ୍ଚଳରେ ଅଧିକ ଲୋକ ଧାନ ଚାଷ କରିଥାନ୍ତି, କିନ୍ତୁ ସେ ଭିତରୁ ପ୍ରାୟ 70% ଚାଷୀଙ୍କ ଧାନ ଫସଲରେ ଲାଗିଛି ଚକଡ଼ା ପୋକ, ଯେତେ ଔଷଧ ସିଞ୍ଚନ କଲେ ବି କାମ କରୁନି। ଚାଷ ତ ସବୁ ଗୁଣ୍ଡି ପୋକ ଲାଗିଗଲେ, କେ ଗ୍ରାମ ସେବକ ବି ଦେଖିବା ଗାଇଲେ ନାହିଁ, କିଛି ନାହିଁ। ଲୋନ୍ ବାଡ଼ି କରିକି ଚାଷ କରୁଛୁ, କ'ଣ କେମିତି ସୁଝିବୁ, କ'ଣ କରିବୁ, ଆମକୁ ଚିନ୍ତା ଲାଗିଯାଉଛି। ସରକାର ତ ସବୁ ରକମର ସାହାଯ୍ୟ କରୁଛନ୍ତି, କିନ୍ତୁ ଆମର ବୋରିଗୁମା ବ୍ଲକରେ କୌଣସି ଏଗ୍ରିକଲଚର୍ ବାଲା ଏଠି କାମ କରୁନାହାନ୍ତି। ବହୁତ କ୍ଷୟକ୍ଷତି, ଋଣ ବାଡ଼ି କରିଛୁ, ଲ୍ୟାମ୍ପରୁ କରିଛୁ, ବ୍ୟାଙ୍କରୁ କରିଛୁ, ସବୁଠି କରିଛୁ। ଏ ଋଣ ବାଡ଼ି କେମିତି ସୁଝା ହେବ, ସେଇଟା ଆମର ଚିନ୍ତାର ବିଷୟ ହୋଇଯାଇଛି। କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ଚକଡ଼ା ପୋକ, ଚାଷୀଙ୍କ ମୁଣ୍ଡରେ ଚଡ଼କ ହୋଇ ପଡ଼ୁଛି ସମସ୍ୟାର ପାହାଡ଼। ଚକଡ଼ା ପୋକକୁ ନେଇ ଯଦି କୃଷି ଅଧିକାରୀ ଦୃଷ୍ଟି ନ ଦିଅନ୍ତି, ତେବେ ବର୍ଷକର ଶ୍ରମ ମାଟିରେ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, କୋରାପୁଟରୁ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।